ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମା ମିଳିମିଳା ଶକ୍ତିପୀଠରେ ଆଲୋକୀକରଣ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ବେରୁହାଁ ଗ୍ରାମରେ ଅବସ୍ଥିତ ମା ମିଳିମିଳାଙ୍କର ଶକ୍ତିପୀଠ। ଏହି ଶକ୍ତିପୀଠର ମହିମା ଓ ଅଲୌକିକ ଶକ୍ତିରେ ପରିପୂର୍ଣ୍ଣ। ଯଦି କୌଣସି ଶିଶୁ କିମ୍ବା ବ୍ୟକ୍ତି ମିଳିମିଳା ରୋଗରେ ଆକ୍ରାନ୍ତ ହୁଅନ୍ତି ଆଉ ସେମାନେ ମାଙ୍କ ପୂଜାର୍ଚ୍ଚନା କରି ପାଦୁକା ନେଇ ଗାଧୋଇବା ପରେ ଏହି ମିଳିମିଳା ରୋଗ ଭଲ ହୋଇଯାଇଥାଏ। ଏହି ଶକ୍ତିପୀଠର ମହିମା ଅନେକ ଥିଲେ ମଧ୍ୟ ଉକ୍ତ ପୀଠକୁ ବିଦ୍ୟୁତ୍ ସଂଯୋଗ ନାହିଁ ଏବଂ ଶ୍ରଦ୍ଧାଳୁମାନଙ୍କ ଯିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ଦୀର୍ଘ ବର୍ଷ ଧରି ଉକ୍ତ ଶକ୍ତିପୀଠରେ ମା ଓ ଶକ୍ତିପୀଠର ପୂଜକ ସେବକମାନେ ଅନ୍ଧାର ମଧ୍ୟରେ ରହି ଆସୁଥିଲେ। କିଛିଦିନ ପୂର୍ବରୁ ଉକ୍ତ ଅଞ୍ଚଳର କିଛି ଯୁବକମାନଙ୍କଠାରୁ ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଉକ୍ତ ଶକ୍ତିପୀଠରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେବା ସହ ପୂଜକ ଓ ସେବକମାନଙ୍କଠାରୁ ପରିସ୍ଥିତି ବୁଝିଥିଲେ ଓ ସେହି ଶକ୍ତିପୀଠରେ ଆଲୋକର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ସୌରଚାଳିତ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏହି ମହତ୍ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ବନୀକରଣ ଅଧିକାରୀ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ରଥ ରିବନ କାଟି ଶୁଭାରମ୍ଭ କରିଥିଲେ ଏବଂ ବନ ବିଭାଗ ପକ୍ଷରୁ ଉକ୍ତ ଶକ୍ତିପୀଠରେ ବିଭିନ୍ନ ଔଷଧୀୟ ବୃକ୍ଷ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ପରିଚାଳନା କରିଥିଲେ ଓ ଟ୍ରଷ୍ଟ ପକ୍ଷରୁ ସୂର୍ଯ୍ୟକାନ୍ତ ପରିଡ଼ା, ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ଗୌତମ ସାହୁ, ବରଦାକାନ୍ତ ବରାଳ, ସନ୍ତୋଷ କୁମାର ମଲ୍ଲିକ, ଶଶିକାନ୍ତ ବେହେରା, ନିଗମ ସାହୁ, ଜୟନ୍ତ କୁମାର ମଲ୍ଲିକ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ତ୍ରିପାଠୀ ଇଲେକ୍ଟ୍ରୋନିକ୍ସର ସଦସ୍ୟମାନେ ସହଯୋଗ କରିଥିଲେ। ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ସରପଞ୍ଚ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଉକ୍ତ ଶକ୍ତିପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ସହ ତୁରନ୍ତ ଯୋଗାଯୋଗ ନିମନ୍ତେ ଏକ ରାସ୍ତା ନିର୍ମାଣ କରିବାକୁ ଅନୁରୋଧ କରାଯାଇଛି।